ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ, ଯାହାକୁ ପ୍ରୟୋଗ କରି ଆପଣ ଯେକୌଣସି ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ତେବେ ତା ପୂର୍ବରୁ ଧ୍ୟାନ ରଖନ୍ତୁ, ଆପଣ ଏହି ବଶୀକରଣ ମନ୍ତ୍ର ଖରାପ ଉଦ୍ଦେଶ୍ୟ ନେଇ ବ୍ୟବହାର କରନ୍ତୁ ନାହିଁ। ଏହି ମନ୍ତ୍ରକୁ ଆପଣ ଯାହା ଉପରେ ପ୍ରୟୋଗ କରିବେ, ତାକୁ ନିଜର କରିବାକୁ ପଡ଼ିବ, କାରଣ ଏହି ମନ୍ତ୍ର ପ୍ରୟୋଗ ପରେ ସେ ଝିଅ ହେଉ ବା ମହିଳା ଆପଣଙ୍କ ପଛରେ ପଡ଼ିଯିବ ଓ ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଯିବ। ଏହି ମନ୍ତ୍ରର କୌଣସି କାଟ ନାହିଁ, ତେଣୁ ଆପଣ ଭାବିଚିନ୍ତି ଏହି ମନ୍ତ୍ରକୁ ପ୍ରୟୋଗ କରିବେ। ତେବେ ଆପଣ କିପରି ଏହି ବିଧିଟି କରିବେ, ମୁଁ ଆପଣଙ୍କୁ କହୁଛି। ଏହି ବିଧିଟି ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ 7 ଦିନ କରିବାକୁ ପଡ଼ିବ। ଏହି 7 ଦିନ ଭିତରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଯିବ। ଧ୍ୟାନ ରଖନ୍ତୁ, ପ୍ରଥମ ଦିନରୁ ହିଁ ଏହି ମନ୍ତ୍ର କାମ କରିବା ଆରମ୍ଭ କରିଦେବ, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଏକାଗ୍ରତା ଓ ନିଷ୍ଠାର ସହ ଏହି ବିଧିକୁ 7 ଦିନ କରିବାକୁ ପଡ଼ିବ। ତେବେ ଏହି ବିଧିଟି ଆପଣ କେବଳ ଶନିବାର ଦିନ ରାତି 12ଟାରେ କରିବେ। ପ୍ରଥମେ ଆପଣ ନିଜ ପ୍ରେମୀ ବା ପ୍ରେମିକାର ଗୋଟେ ଫଟୋ ଆଣନ୍ତୁ। ତାପରେ ସେଇ ଫଟୋକୁ ଦେଖନ୍ତୁ। ନିଜ ପ୍ରେମୀ ବା ପ୍ରେମିକାକୁ ସାମ୍ନାରେ ଦେଖିଲେ ଯେମିତି ଫିଲ୍ କରନ୍ତି, ସେ ଫଟୋକୁ ଦେଖି ସେହିପରି ଫିଲ୍ କରନ୍ତୁ। ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ କାହାକୁ ହୃଦୟରୁ ମନେ ପକାଉଛନ୍ତି, ତେବେ ସେ ବ୍ୟକ୍ତିକୁ ମଧ୍ୟ କିଛି ଫିଲ୍ ହୋଇଥାଏ। ସେହିପରି ଫିଲ୍ କରି ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ତେବେ ସେହି ମନ୍ତ୍ରଟି ହେଉଛି ଓମ୍ ହ୍ରେଂ ଫ୍ରେଂ ହ୍ରୁଂ ହଙ୍ଗ ମଙ୍ଗ। ଜପ କରିସାରିବା ପରେ ସେଇ ଫଟୋକୁ ତକିଆ ତଳେ ରଖି ଶୋଇପଡ଼ନ୍ତୁ। ଏହିପରି ଆପଣ ଲଗାତାର 7 ଦିନ କରନ୍ତୁ। ଏହି ବିଧିଟି କରିବାର ପ୍ରଥମ ଦିନରୁ ହିଁ ଏହାର ପ୍ରଭାବ ଦେଖାଇଥାଏ, କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରଭାବ ଦେଖିଲେ ମଧ୍ୟ ଏହି ବିଧିକୁ ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ 7 ଦିନ କରିବାକୁ ପଡ଼ିବ। ଏହି 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ପାଇବାକୁ ପାଗଳ ହୋଇଯିବ, ଆପଣଙ୍କୁ ନ ଦେଖି ରହିପାରିବନି। ଆପଣ ଯାହା ବି କହିବେ ସେ ମାନିବ ଓ ଆପଣ ନିଜର ଇଚ୍ଛାକୁ ପୂରା କରିପାରିବେ। ଧନ୍ୟବାଦ।